ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମ ତିମୋଥି ତାର 1 ଅଧ୍ୟାୟ 15 ପଦରେ ପ୍ରେରିତ ପାଉଲ ଏ ପ୍ରକାର କହନ୍ତି ଯେ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଅବତୀର୍ଣ୍ଣ ହେଲେ। ମୋର ପ୍ରିୟମାନେ, ଆଜି ମନୁଷ୍ୟ ଅନେକ ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆଜି ଭାବୁଛି ଯେ ଯୀଶୁ ଖ୍ରୀଷ୍ଟ ଜାତିକୁ ଧର୍ମକୁ ବଦଳାଇବା ପରମେଶ୍ୱର। ସେଦିନ ପ୍ରେରିତ ପାଉଲ ମଧ୍ୟ ସେ ପ୍ରକାର ଭାବୁଥିଲେ ଯେ ଯୀଶୁ ଖ୍ରୀଷ୍ଟ ଜାତିକୁ ଧର୍ମକୁ ବଦଳାଇବା ପରମେଶ୍ୱର। ମାତ୍ର ପ୍ରେରିତ ପାଉଲ ସେ ନିଜେ ସ୍ୱୀକାର କରୁଛନ୍ତି, ତିମୋଥିକୁ କହୁଅଛନ୍ତି ଯେ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଅବତୀର୍ଣ୍ଣ ହେଲେ, ଆଉ ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ବୋଲି ପ୍ରେରିତ ପାଉଲ କହୁଅଛନ୍ତି। ଯଦି ଆପଣମାନଙ୍କ ମଧ୍ୟରେ ଯଦି ଏଇ ପ୍ରକାର କନଫ୍ୟୁଜନ ଅଛି ଯେ ଯୀଶୁ ଖ୍ରୀଷ୍ଟ ଜାତିକୁ ଧର୍ମକୁ ବଦଳାଇବା ପରମେଶ୍ୱର, ମୁଁ ଆପଣମାନଙ୍କର କନଫ୍ୟୁଜନକୁ ଦୂର କରି ଆପଣମାନଙ୍କୁ ସତ୍ୟ ବିଷୟ କହିବା ପାଇଁ ଚାହେଁ ଯେ ଯୀଶୁ ଖ୍ରୀଷ୍ଟ କୌଣସି ଜାତିକୁ ଧର୍ମକୁ ବଦଳାଇବା ପାଇଁ ନାହିଁ। ସେ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ସେ ଆପଣମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ, ପାପୀମାନଙ୍କୁ ଉଦ୍ଧାର କରି ସେ ପାପୀମାନଙ୍କୁ ଅନନ୍ତ ଜୀବନ ଦେଇ ତାଙ୍କର ସ୍ୱର୍ଗୀୟ ଶାନ୍ତିରେ ଭରିବା ପାଇଁ ଏ ଜଗତରେ ଜନ୍ମଗ୍ରହଣ କଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଆପଣ ବିଶ୍ୱାସ କରିବେ, ଆପଣମାନଙ୍କର ପ୍ରତ୍ୟେକ ପାପରୁ ସେ ଆପଣମାନଙ୍କୁ ପରିତ୍ରାଣ ଦେବେ, ଆପଣମାନଙ୍କୁ ସେ ଆଶୀର୍ବାଦ କରିବେ, ଆପଣମାନଙ୍କୁ ସେ ଉନ୍ନତ କରି ଆପଣମାନଙ୍କୁ ଉଚ୍ଚ ସ୍ଥାନ ମଧ୍ୟରେ ଆପଣମାନଙ୍କୁ ସ୍ଥାପିତ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you. Amen.